ସିନେମାରେ ଚମକିବେ ଓଡ଼ିଆ ଝିଅ। ବୌଦ୍ଧ ଝିଅ ଅନିଶା ମେହେର ଏବେ ସେ ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ନୃତ୍ୟ, ଗୀତ, ଫ୍ୟାସନ ସୋ, ଚିତ୍ରକଳା ତଥା କରାଟେରେ ରୁଚି ରଖୁଥିବା ଏହି ଛୋଟ ଝିଅ ଏବେ ଦେଶବାସୀଙ୍କ ପାଇଁ ଗୌରବର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଲକ୍ଡାଉନ୍ ସମୟରେ ଗ୍ଲୋବାଲ୍ ବ୍ୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ତଥା ଇଣ୍ଡିଆ ଇଣ୍ଟରନ୍ୟାସନାଲ ଫିଜେନ୍ କମ୍ପାନୀର ଅଧ୍ୟକ୍ଷ ଅମର ଶାମ୍ଭୁ ମନୱାନେଙ୍କ ଦ୍ୱାରା ଆୟୋଜିତ ଏକ ଅନ୍ଲାଇନ୍ ପ୍ରି ଟିନ୍ ଫ୍ୟାସନ ଶୋରେ ଅଡିସନ ଦେଇଥିଲେ। ଦେଶର ବଛା ବଛା 100 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଅନିଶା ଜଣେ ମାତ୍ର ପ୍ରତିଯୋଗୀ ହିସାବରେ ମନୋନୀତ ହୋଇପାରିଛନ୍ତି। ମିଆଁମାର ଦେଶର ମନ୍ଲେଠାରେ ହେବାକୁ ଥିବା ଅନ୍ତର୍ଜାତୀୟ ବ୍ୟୁଟି ପିଜେଣ୍ଟ ଅଫ୍ ଲିଟିଲ୍ ମିସ୍ ପେସିଫିକ୍ ୱାର୍ଲ୍ଡ 2021ରେ ପ୍ରିଟିନ୍ ବିଭାଗରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ଅନିଶାଙ୍କୁ ମନୋନୀତ କରାଯାଇଛି, ଯେଉଁଠି ବିଶ୍ୱର 35ଟି ଦେଶର ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ତେବେ ପ୍ରତିଯୋଗିତାରେ ଭାରତ ହିଁ ବିଜୟ ମୁକୁଟ ପିନ୍ଧିବାର ଆଶା ନେଇ ଦିନରାତି ମେହନତ କରୁଛନ୍ତି ଅନିଶା। ମୋତେ ବହୁତ ଖୁସି ଲାଗୁଛେ, ଆଉ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ଗ୍ଲୋବାଲ୍ ବ୍ୟୁଟି ଇଣ୍ଟରନ୍ୟାସନାଲ, ଗୋଟେ ଇଣ୍ଡିଆନ୍ ବ୍ୟୁଟି ପ୍ରେଜେଣ୍ଟ କମ୍ପାନୀର ନ୍ୟାସନାଲ ଡାଇରେକ୍ଟର ଅମର ଶାମୁ ସୋନମାନେ ସାର୍ ଅନ୍ଲାଇନ୍ ଅର୍ଗାନାଇଜ୍ କରିଥିଲେ, ଆଉ ମୁଁ ସେନେ ବି ପାର୍ଟିସିପେଟ୍ କରିଥିଲି। ଆଉ ମୋର ସାଙ୍ଗେ ସାଙ୍ଗେ ଆହୁରି 100 ଗର୍ଲସ୍ ପାର୍ଟିସିପେଟ୍ କରିଥିଲେ, ଆଉ ମୁଁ ସେଥିରେ ହାଇ ସ୍କୋର ପାଇଥିଲି। ସେଥିଲାଗି ମୋତେ ସିଲେକ୍ଟ କରିଛନ୍ ଲିଟିଲ୍ ମିସ୍ ପାସିଫିକ୍ ୱାର୍ଲ୍ଡ 2021ରେ ମୁଁ ପ୍ରିଟିନ୍ କାଟାଗୋରିରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି। ବହୁତ ଗର୍ବ ଅନୁଭବ କରୁଛି, କାହିଁକିନା ପ୍ରଣାମ ଅନୁଷ୍ଠାନ ନୃତ୍ୟାନୁଷ୍ଠାନର ଜଣେ ଛାତ୍ରୀ ସର୍ବଭାରତୀୟ ସ୍ତରରେ ସିଲେକ୍ସନ୍ ହେଇ ଆମର ବ୍ୟୁଟି କଣ୍ଟେଷ୍ଟରେ ସିଲେକ୍ସନ୍ ହେଇକି ଇଣ୍ଟରନ୍ୟାସନାଲ ଲେବୁଲରେ ସେ ଯାଇକି ପାର୍ଟିସିପେଟ୍ କରୁଛେ। ତ ସେଥିପାଇଁ ଅନୁଷ୍ଠାନ ତରଫରୁ ଏବଂ ଜିଲ୍ଲାବାସୀ ତରଫରୁ ରାଜ୍ୟବାସୀ ତରଫରୁ ବହୁତ ବହୁତ ତାକୁ ବେଷ୍ଟ ୱିଶେସ୍। ତେବେ ମେଗା କାର୍ଯ୍ୟକ୍ରମକୁ ବିଶ୍ୱର ନ୍ୟୁଜ୍ ଚ୍ୟାନେଲ ମିସୋସୋଲୋଜି ପେଟେଣ୍ଟ ପୋର୍ଟାଲରେ 90 ଦେଶରେ ସିଧା ପ୍ରସାରଣ କରାଯିବ। ବିଜେତାଙ୍କୁ ନଗଦ ପୁରସ୍କାର, ମୁକୁଟ ତଥା ବିଜ୍ଞାପନ ପାଇଁ ଅଫର ଦିଆଯିବ। ପିଲାଟି ଦିନରୁ ଅନିଶା ଫ୍ୟାସନ, ନୃତ୍ୟ ତଥା କରାଟେରେ ବିଶେଷ ରୁଚି ରଖି ଆସିଛନ୍ତି, ଆଉ ତାଙ୍କର ଏହି ରୁଚିକୁ ଆଗକୁ ବଢ଼ିବାର ରାସ୍ତା ଦେଖାଇଛି ବୌଦ୍ଧଠାରେ ଥିବା ପ୍ରମାଣ ନୃତ୍ୟ ଏକାଡେମୀ। ଓଡ଼ିଶା କଣ୍ଟେମ୍ପରାରୀ ବଲିଉଡ୍ ତଥା ହଲିଉଡ୍ ଗୀତରେ ସମ୍ବଲପୁରୀ ଫ୍ୟୁଜନ୍ ଓ ଫୋକ୍ ନୃତ୍ୟରେ ଅନିଶାଙ୍କ ପାରଦର୍ଶିତାରେ ନୃତ୍ୟଗୁରୁ ପ୍ରଶାନ୍ତ ଭୋଇନାଙ୍କ ବିଶେଷ ମେହନତ ରହିଛି। ହଁ, ମୋତେ ଆଜି ବହୁତ ଖୁସି ଲାଗୁଛେ, ଆଉ ତାର ଶିଷ୍ୟତା ପଛରେ ଆଜି ତାର ପାରିଶ୍ରମିକ ରହିଛେ, ତା ଗୁରୁଜନଙ୍କ ପାରିଶ୍ରମିକ ରହିଛନ୍, ଯାହାଫଳରେ ତାର ଆଜି ଏଇ ଶିର୍ଷକରେ ପହଞ୍ଚିଛେ, ଆଉ ତା ମା ହେଇଥିବା ହିସାବରୁ ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି। ବହୁତ ପରିଶ୍ରମ କରେ, ବହୁତ ସୁନ୍ଦର ସେ ନୃତ୍ୟ କରେ, ଆଉ ତାର ଅଭ୍ୟାସ ସବୁବେଳେ ଜାରି ରଖିଥିଲା ଡ୍ୟାନ୍ସରେ। ଆମେ ଛୁଆଟି ବେଳୁ ଆମେ ଯେମିତିକି ତୁଳସୀ ଦୁଇ ପତ୍ରରୁ ଆସେ ସେମିତି ଆମେ ଅନୁମାନ କରୁଥିଲୁ ସେ କିଛି ଗୋଟେ କରିବ, ଆମର ଏଇ ବିଶ୍ୱାସ ଥିଲା। ଯାହା ପାଇଁ ଅନିଶା ଗୁରୁଙ୍କ ପାଖରେ ଚିର ଋଣୀ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ କେବଳ ମାର୍କ ପରସେଣ୍ଟେଜ୍ ପାଇଁ ଚାପ ନ ପକାଇ ପିଲାଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ମଧ୍ୟ ପ୍ରୋତ୍ସାହନ ଦେବାର ବେଶ ଆବଶ୍ୟକତା ରହିଛି ବୋଲି କହିଛନ୍ତି ଅନିଶାଙ୍କ ମା। ତୁଳସୀ ଦୁଇପତ୍ରରୁ ବାସିଲା ଭଳି କୁନି ବୟସରେ ଭାରତ ପାଇଁ ଗୌରବ ସାଜିଛନ୍ତି ଅନିଶା। ତେବେ ଭବିଷ୍ୟତରେ ଜଣେ ଭେଟନାରୀ ଡାକ୍ତର ହେବାର ଆଶା ରଖିଥିବା ଅନିଶାଙ୍କୁ ବର୍ତ୍ତମାନର ସଫଳତା ପାଇଁ ଅର୍ଗସ୍ ନ୍ୟୁଜ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।